ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଖୋର୍ଦ୍ଧା ଜିଲ୍ଲାରେ, ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପଦବୀ, ଯେଉଁଥିରେ ଦରମା ରହିଛି 19,962 ଟଙ୍କା। ସମୁଦାୟ 21 ପଦବୀ ଖାଲି ରହିଛି, ସେଥିମଧ୍ୟରୁ ଜେନେରାଲରେ 10, ଏସ୍ସିରେ 4, ଏସ୍ଟିରେ 5 ଏବଂ ଏସ୍ସିବିସିରେ 2 ପଦବୀ ଖାଲି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ ଦରମା ରହିଛି 25,521,100 ଟଙ୍କା। ସମୁଦାୟ 8 ପଦବୀ ଖାଲି ରହିଛି, ଜେନେରାଲରେ 4, ଏସ୍ସିରେ 1, ଏସ୍ଟିରେ 2 ଏବଂ ଏସ୍ସିବିସିରେ 1 ପଦବୀ ଖାଲି ରହିଛି। ଶେଷରେ ରହିଛି ଜୁନିୟର ଟାଇପିଷ୍ଟ ପଦବୀ, ଦରମା 19,962 ଟଙ୍କା। ସମୁଦାୟ 7 ପଦବୀ ଖାଲି ରହିଛି, ଜେନେରାଲରେ 4, ଏସ୍ସି ଏସ୍ଟି ଏସ୍ସିବିସିରେ 1 ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ତା ସହିତ DC ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ନିହାତି ଆବଶ୍ୟକ। ବୟସ ରହିଛି 31/7/2019 ସୁଦ୍ଧା 18-32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏସ୍ସି ଏସ୍ଟି ଏସ୍ସିବିସି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷର ବୟସ, ଫିଜିକାଲ ହ୍ୟାଣ୍ଡିକାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ତା ସହିତ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ ମଧ୍ୟ ପାସ୍ କରିଥିବା ଆବଶ୍ୟକ। ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଆପଣଙ୍କ ଟାଇପ୍ ରାଇଟିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ୍ ପର୍ ମିନିଟ୍ ରହିଥିବା ଦରକାର। ଠିକ୍ ସେହିଭଳି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଟାଇପ୍ ରାଇଟିଂ ସ୍ପିଡ୍ 40 ୱାର୍ଡ୍ ପର୍ ମିନିଟ୍ ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ୍ 80 ୱାର୍ଡ୍ ପର୍ ମିନିଟ୍ ରହିଥିବା ଦରକାର। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଟ୍ରେଜେ ଚ୍ୟାନେଲ୍ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ ତାହା ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାର ଆବଶ୍ୟକତା ନାହିଁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ସବୁ ପଦବୀ ପାଇଁ ଭିନ୍ନ ଭିନ୍ନ ରହିଛି। ଜୁନିୟର କପିଷ୍ ପଦବୀରେ ଇଂରାଜୀ ରହିଛି 100 ମାର୍କ, 2 ଘଣ୍ଟାର ସମୟ ରହିଛି। ଆରିଥମେଟିକ୍ ରହିଛି 100 ମାର୍କ, 1 ଘଣ୍ଟାର ସମୟ ରହିଛି। ଜେନେରାଲାଇଜ୍ ରହିଛି 100 ମାର୍କ, ଯେଉଁଥିପାଇଁ 1 ଘଣ୍ଟାର ସମୟ ରହିଛି। କମ୍ପ୍ୟୁଟର ପ୍ରାକ୍ଟିକାଲ ରହିଛି 100 ମାର୍କ, 1 ଘଣ୍ଟାର ସମୟ ଏବଂ ଇଣ୍ଟରଭ୍ୟୁ ରହିଛି 45 ମାର୍କର। ତା ସହିତ ଡିଟେଲ୍ ସିଲାବସ୍ ମଧ୍ୟ ଆପଣ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ନେକ୍ସଟ ପଦବୀ ରହିଛି ଜୁନିୟର ଟାଇପିଷ୍ଟ ପଦବୀରେ, ଯେଉଁଥିରେ ଇଂରାଜୀ ଆପଣଙ୍କର 100 ମାର୍କ ରହିଛି ଏକ୍ଜାମ୍, 2 ଘଣ୍ଟାର ସମୟ। ଟାଇପ୍ ଟେଷ୍ଟ ରହିଛି 50 ମାର୍କ, 10 ମିନିଟର ସମୟ ରହିଛି। କମ୍ପ୍ୟୁଟର ପ୍ରାକ୍ଟିକାଲ ରହିଛି 100 ମାର୍କ, 1 ଘଣ୍ଟାର ସମୟ। ଶେଷରେ ରହିଛି ଇଣ୍ଟରଭ୍ୟୁ, ଯେଉଁଥିପାଇଁ ଆପଣଙ୍କର ମାର୍କ ରହିଛି 35 ମାର୍କ ରହିଛି। ତାପରେ ରହିଛି ନେକ୍ସଟ ଡିଟେଲ୍ ସିଲାବସ୍ ମଧ୍ୟ ଏଠି ରହିଛି ଏହି ପଦବୀର। ନେକ୍ସଟ ପଦବୀ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ, ଯେଉଁଥିରେ ଇଂରାଜୀ 100 ମାର୍କ, 2 ଘଣ୍ଟା ସମୟ ସବୁ ଏକା ରହିଛି। କେବଳ ସର୍ଟ ହ୍ୟାଣ୍ଡ ଟାଇପ୍ ଟେଷ୍ଟ ରହିଛି 50 ମାର୍କ, ଯେଉଁଥିପାଇଁ 15 ମିନିଟ ସମୟ ରହିଛି। ସବୁ ପଦବୀର ଡିଟେଲ୍ ସିଲାବସ୍ ଆପଣ ନିଜ ସ୍କ୍ରିନ୍ରେ ପାଇପାରିବେ, PDF ଡାଉନଲୋଡ଼ କରି ପାଇପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ଦେଖୁଛନ୍ତି, ଯାହାକୁ PDF ଆପଣ ଡାଉନଲୋଡ଼ କରି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଅର୍ଥାତ୍ 10ମ, +2, DCR ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ଟ୍ରେଜେ ଚାଲାଣ ଓରିଜିନାଲ୍ କପି। ଜେନେରାଲ କ୍ୟାଣ୍ଡିଡେଟ୍ ମାନେ SC ST କ୍ୟାଣ୍ଡିଡେଟ୍ ଛାଡ଼ି ସମସ୍ତଙ୍କୁ ଟ୍ରେଜେ ଚାଲାଣ ଓରିଜିନାଲ୍ କପି ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର DC ସାର୍ଟିଫିକେଟ୍ ସବମିଟ୍ କରିବେ। ତା ସହିତ ଆପଣଙ୍କର ଯେଉଁ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ସର୍ଟ ହ୍ୟାଣ୍ଡ କୋର୍ସ ରହିଛି, ତା ସାର୍ଟିଫିକେଟ୍ ରହିବ। ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଆପଣଙ୍କ ଟାଇପ୍ ରାଇଟିଂ ଯେଉଁ କୋର୍ସ କରିଛନ୍ତି ତା ସାର୍ଟିଫିକେଟ୍ ସବମିଟ୍ କରିବେ। ତା ସହିତ 2 କ୍ୟାରେକ୍ଟର ସାର୍ଟିଫିକେଟ୍, 2 ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ୍, 2 ଏନ୍ଭଲପ୍ ଯେଉଁଥିରେ ଆପଣ ନିଜର ଆଡ୍ରେସ୍ ଲେଖିବେ ଏବଂ ସେଥିରେ 30 ଟଙ୍କାର ଷ୍ଟାମ୍ପ ଲଗେଇବେ, କାରଣ ପରବର୍ତ୍ତୀ ସମୟରେ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣଙ୍କ ପାଖକୁ କଲ୍ ଲେଟର୍ ସେ ଏନ୍ଭଲପ୍ରେ ହିଁ ଯିବ, ତେଣୁ ଆଡ୍ରେସ୍ଟି ଠିକ୍ରେ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଅନ୍ୟ ଡକ୍ୟୁମେଣ୍ଟ ରହିଛି, କାଷ୍ଟ ସାର୍ଟିଫିକେଟ୍ ରହିଛି, ଆଉ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍, ଯେଉଁମାନେ PhD ଫିଜିକାଲ ହ୍ୟାଣ୍ଡେଡ୍ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ମେଡ଼ିକାଲ ସାର୍ଟିଫିକେଟ୍, ଏସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ କିମ୍ବା ନିଜେ ଯାଇ ମଧ୍ୟ ଅଫିସ୍ ଆୱାରରେ ଦାଖଲ କରିପାରିବେ। ଆଡ୍ରେସ୍ଟି ରହିଛି ଟୁ ଦ ଅଫିସ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଜଜ୍ ଖୋର୍ଦ୍ଧା ଆଟ୍ ଭୁବନେଶ୍ୱର, ଲୁଇସ୍ ରୋଡ୍, ଭୁବନେଶ୍ୱର। ପିନ୍କୋଡ଼୍ଟି ରହିଛି 751014। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 31/7/2019 ଆଗରୁ ପହଞ୍ଚିଯିବା ନିହାତି ଦରକାର। ଅନ୍ୟ କଥା ରହିଛି, ଯଦି ଆପଣ 1 ଏକାଧିକ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଯେଉଁ 3 ଭ୍ୟାକେନ୍ସି ରହିଛି, ଆପଣ ଯଦି 3 ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ସେପାରେଟ୍ ଆପ୍ଲିକେସନ୍ ଫର୍ମ ସେଥିପାଇଁ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣ 3 ପଦବୀ ପାଇଁ ଆବେଦନ କରାଯାଉଛନ୍ତି ତାହେଲେ ଆପଣଙ୍କୁ 3 ଭିନ୍ନ ଭିନ୍ନ ଆପ୍ଲିକେସନ୍ ଫର୍ମ ଭର୍ତ୍ତି କରିବାକୁ ପଡ଼ିବ। ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ ଛାଡ଼ି ଅନ୍ୟ ସବୁ ପ୍ରାର୍ଥୀମାନଙ୍କ ପାଇଁ 1 ଏକାଧିକ ପଦବୀ ପାଇଁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ତେଣୁ ସେଥିପାଇଁ ମଧ୍ୟ ଆପଣଙ୍କୁ ସେପାରେଟ୍ 100 ଟଙ୍କାର ଟ୍ରେଜେ ଚାଲାଣ ମଧ୍ୟ ପୈଠ କରିବାକୁ ପଡ଼ିବ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ PDF ଲିଙ୍କ୍ଟି ପାଇବେ, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ, କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲ୍ର କମ୍ୟୁନିଟି ସେକ୍ସନ୍ରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।